વેલકમ બેક સ્ટુડન્ટ, સ્વાગત કરુછી ભારતી ક્લાસીસ્કુ. હું આપણમાનંકર સાગર સર. સપ્તમ શ્રેણી પિલામાનંકર સાહિત્ય બહીર પ્રથમ વિષય કળા માણિકરે જ્યાં રચના કરીથિલે અભિમન્યુ સામંતસિંહાર, બા કવિતાટીકુ લેખીથિલે અભિમન્યુ સામંતસિંહાર. એહી વિષયર અભ્યાસ પ્રશ્નોત્તર એ ભિડીઓ માધ્યમરે આમે કરીબા, ઠીક અછે? સંપૂર્ણ અભ્યાસ પ્રશ્નોત્તરકુ એ ગોટે ભિડીઓ માધ્યમરે સારિબા. તો ભિડીઓટુકુ આરંભરુ શેષ પર્યંત દેખીબે. જો માને ચેનલકુ સબસ્ક્રાઇબ કરીનાહાંતી ચેનલકુ સબસ્ક્રાઇબ કરીનિયંતુ. પાખરે થિબા ઓલ નોટિફિકેશન કણ બેલ આઇકનકુ ક્લિક કરીકે અલ નોટિફિકેશન બટનને મધ્ય ક્લિક કરનતુ, જ્યાંફળે પ્રત્યેક નવા ભિડીઓ નોટિફિકેશન પાઇવા સહિત એક્ઝામ પ્રિપેરેશન મધ્ય કરીપારે. ચાલંતુ પ્રથમે ક્વેશ્ચિન આન્સરકુ હિં જીવા. પ્રથમ પ્રશ્ન કણ પચારછી, ગોટે મિનિટ. પ્રથમ પ્રશ્ન પચારછી, માતા જશોદા કાહીંકી ચિંતિત હોઈ પડુછંતી? તો ઉત્તરરે લેખિબા, સ્નેહમય માતા જશોદા કૃષ્ણક વનરુ ફેરિબા વિળંબરે અધીર હોઈ પડુછંતી. પ્રત્યહ સંધ્યા પૂર્વરુ કૃષ્ણ ગોચરણકુ ફેરી આસંતી, કિંતુ સેદિન સંધ્યા અતિક્રાંત હોઈ જાય છે, તેણુ માતા જશોદાંક મન ભય ઓ નાના આશંકારે વિવ્રત હોઈ પડુછે. દ્વિતીય પ્રશ્ન, શ્રીકૃષ્ણકુ કેઉં ખાદ્ય રુચુન થિલા? ના, શ્રીકૃષ્ણક શરીર થિલા દુર્બળ, તેણુ મા તાંકુ નાના ખીરજાત્ય દ્રવ્ય જથા ગોટિકા, અધામ ઓ સર આદિ જાચી ખુવાઇવાકુ ચેષ્ટા કરુથિલે. માત્ર સે સબુ ખાદ્ય કૃષ્ણકુ રુચુન થિલા, કિંતુ લહુણી પ્રતિ તાંકર મનરે ગભીર આગ્રહ થિલા ઓ માંકુ સે લહુણી લાંચ માગુથિલે. ઇવેન સે ચોરી કરીકે મધ્ય ખાઈ દઉથિલે, મને અછે ના? પરવર્તી પ્રશ્ન, જશોદા નિજકુ ડંકુણી બોલી કાહીંકી કહીછંતી? જશોદાંકર વૃદ્ધા વયસરે શ્રીકૃષ્ણ એકમાત્ર સંતાન હોઇથિબારુ સે ક્ષણમાત્ર પાખરુ છાડ઼ીબાકુ ઈચ્છા કરુનથિલે, કિંતુ કૃષ્ણ ગોચારણરે જીવાકુ ચિત કરુથિલે. કૃષ્ણ ગોચારણ મને ગાયકુ ચરેવાકુ નવાકુ જીત કરુથિલે. બનરુ ફેરિબારે વિલંબ હેબારુ જશોદા વ્યસ્ત ઓ વિવ્રત હોઇ નિજકુ ડંકુણી બોલી કહી અનુતાપ કરુથિલે. બુઝિહેલા? પરવર્તી પ્રશ્નકુ જીવા. ઘ પ્રશ્ન, શ્રીકૃષ્ણક પાદરે કંટા ફૂટી જવાર આશંકા માં મનરે કાહીંકી સૃષ્ટિ હોય છે? ના, ગોચરણરે જવા બેળે શ્રીકૃષ્ણ કઠોઉ ઓ છતા સાંગરે નહીં જાઉથાંતિ, કિંતુ સેદિન સે સબુ નેવાકુ સે ભૂલી જઈથિલે. કઠોઉ નથિબારુ તાંકો કોમળ પાદરે કંટા ફૂટી તાંકુ કષ્ટ હેઉથિબ ભાબી માં મનરે આશંકા સૃષ્ટિ હોય છે. બન મધ્યરે પડીથિબા અનાબના કંટા ફૂટી પાદરુ રક્ત છરી પડુથિબ ઓ સે જંત્રણા ભોગુથિબે, એહી કથા મનરે ભાળી માંકો મન વિશ્વાસરે ભરી ઉઠીછે. બુઝિહેલા? એવે ચાલંતુ દુઇ નંબર પ્રશ્નકુ જીવા. કણ પચારછી, એઠି કહીછી દુઇટી બા તીનોટી વાક્યરે ઉત્તર દેવા. પ્રથમ પ્રશ્ન કણ પચારછી, શ્રીકૃષ્ણકુ કળામાણિક કહીબાર તાત્પર્ય કણ અટે? માણિક્ય હેઉછી એક બહુમૂલ્ય રત્નપથર, એહા વિભિન્ન વર્ણરે હોઈથાએ ઓ વર્ણ અનુસારે તાર નામકરણ મધ્ય હોઈથાએ. એહા એક ચિકણ સુંદર ઓ બહુમૂલ્ય પદાર્થ અટે. જશોદાંક પાઇ શ્રીકૃષ્ણ થિલે સર્વસુંદર ઓ બહુ મૂલ્યવાન, કિંતુ કૃષ્ણક શરીર રંગ શ્યામળ હોઇથિબારુ જશોદા તાંક પુત્ર કૃષ્ણકુ સ્નેહરે કળા માણિક બોલી સંબોધન કરીથિલે. કળા માણિક કાહીંકી? કળા અર્થ શ્યામળ રંગ રહેલા, માણિક બહુ મૂલ્યવાન હોઇથિબારુ. તો કળા માણિક હેલા કણ? કૃષ્ણંકર નામ. દ્વિતીય પ્રશ્ન, પુઅર કેઉં સબુ કાર્ય મને પકાઇ મા ભાળી હેઉછંતી? બહુ સુંદર કથા. મુ જેતેબેળે પૂર્વ ભિડીઓરે વિષયટાકુ બુઝુથિલી, સેઇઠી જેઉમાને વિષયકુ બુઝિપારિછંતી સેમાને અતિ સુંદરરે લેખિપારિબે. મા મન સંતાન પાઇ સતત વ્યાકુળ, કૃષ્ણ જશોદાંકર એકમાત્ર સંતાન થિલે, માંક બારણ સત્ત્વે આદરર ધન તાંકર ગોરુ ચરાઇબાકુ બણકુ ચાઇ ફેરિબારે વિલંબ કરિછંતી, તેણુ સ્નેહમયી મમતામયી માર હૃદય અહેતુક ભય આશંકારે થઈ ઉઠીછી. કૃષ્ણકુ ઘરે અધામ ગોટિકા સર આદિ સુસ્વાદ ખાદ્ય રુચે નહીં, લહુણી માગી માગી નૃત્ય કરવા, અળી અછેટ કરી તળે ગડીવા, ધૂળી ધૂસર હોઈ કૂળરે લુટીવા ભળી કૃષ્ણકર શિશુસુલભ ચપળતાકુ મા મને પકાઇ પકાઇ ભાળી હોઉંછંતી. સેભળી જંગલરે ડાહાણી ઓ રાક્ષસંકર ઉપદ્રવ્ય હોઉથિબ, ટાણ ખરારે શ્રમઝાળ બોહી જાઉથિબ, પાદરે કંટા ફૂટી કષ્ટ હેઉથિબ, એમિતિ સબુ કેતે કથા ભાબી ભાળી હેઉછંતી માતા જશોદા. એવં ભાબી ભાબી મા જશોદા બિલાપ મધ્ય કરુથિલે. બિલાપ મને કણ? ક્રંદન મધ્ય કરુથિલે. નેક્સ્ટ જીવા. ગ પ્રશ્ન કણ પચારછી, દેખંતુ માંકર હૃદય તાપ વિનાશ કરીબારે શ્રીકૃષ્ણ હરિચંદન પરિથિલે બોલી કહીબાર કારણ કણ અટે? દેખંતુ હરિચંદન હેઉછી દેવયોગ્ય સુવાસિત શ્વેતચંદન, શ્વેતચંદન મને ધળા ચંદન. ગ્રીષ્મ કાળરે શરીરકુ શીતળતા પ્રદાન કરવાપી ચંદન લગાજે, જ્યાંકિ હૃદયર સકળ સંતાપ દુઃખ તાપ ઓ દહનકુ શાંત કરે.
ଯଶୋଦାଙ୍କ ଜୀବନରେ କୃଷ୍ଣ ଥିଲେ ବାର୍ଦ୍ଧକ୍ୟର ଏକମାତ୍ର ସମ୍ବଳ, ଜୀବନର ସର୍ବସ୍ୱ। ଯେତେବେଳେ ସେ କୃଷ୍ଣଙ୍କୁ ହୃଦୟରେ ଲଗାଇ ଆଲିଙ୍ଗନ କରନ୍ତି, ତାଙ୍କ ହୃଦୟର ସକଳ ଦୁଃଖ ସନ୍ତାପ ଦୂରୀଭୂତ ହୁଏ। କ୍ଷଣକ ପାଇଁ ପାଖରୁ ଅନ୍ତର ହେଲେ ଭୟ ଓ ଆଶଙ୍କାରେ ତାଙ୍କ ମନରେ ବ୍ୟାକୁଳତା ଭରିଯାଏ ଏବଂ କୋଳକୁ ଫେରିଆସିଲେ ସେ ପରମ ସୁଖ ଅନୁଭବ କରନ୍ତି। ତେଣୁ ସେ କୃଷ୍ଣଙ୍କୁ ହୃଦୟର ତାପ ବିନାଶକ ହରିଚନ୍ଦନ ବୋଲି କହିଛନ୍ତି। ତେଣୁକରି ସେ କୃଷ୍ଣଙ୍କୁ ହୃଦୟର ତାପ ବିନାଶକ ହରିଚନ୍ଦନ ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି, ଶ୍ରୀକୃଷ୍ଣ କିପରି ଯଶୋଦାଙ୍କର ସୁଖର କାରଣ ଥିଲେ, କେମିତି ମା ଯଶୋଦାଙ୍କର ସୁଖର କାରଣ ଶ୍ରୀକୃଷ୍ଣ ହୋଇଥିଲେ, ଚାଲନ୍ତୁ ବୁଝିବା। ବୃଦ୍ଧ ବୟସରେ ଶ୍ରୀକୃଷ୍ଣଙ୍କର ପରି ସନ୍ତାନ ଯଶୋଦାଙ୍କ ଜୀବନରେ ସର୍ବସ୍ୱ ଏବଂ ଏକମାତ୍ର ସମ୍ବଳ ଥିଲେ। ତାଙ୍କ ପାଇଁ କୃଷ୍ଣ ଥିଲେ ନୟନ ପ୍ରତିମା ସଦୃଶ। କ୍ଷଣକ ପାଇଁ କୃଷ୍ଣ ପାଖରୁ ଅନ୍ତର ହେଲେ ସେ ବିଳାପ କରି ଉଠୁଥିଲେ। କୃଷ୍ଣ ତାଙ୍କ ପାଇଁ ଅନ୍ଧର ଲଉଡ଼ି ଓ ଦରିଦ୍ରର ଧନ ପରି ଥିଲେ। ଅଝଟ କୃଷ୍ଣ କିନ୍ତୁ ତାଙ୍କ ବାରଣ ନ ମାନି ଗୋଚାରଣରେ ବନକୁ ଚାଲି ଯାଉଥିଲେ। ଜୀବର ଜୀବନ ତଥା ହୃଦ ରତ୍ନହାରା ସଦୃଶ କୃଷ୍ଣ ତାଙ୍କ ଜୀବନରେ ସମସ୍ତ ସୁଖର କାରଣ ଥିଲେ। ତାଙ୍କ ଚନ୍ଦ୍ରବଦନ ଦର୍ଶନରେ ମା ପାଉଥିଲେ ଅସୀମ ଆନନ୍ଦ। ଜୀବନର ସମସ୍ତ ଦୁଃଖ ପାଶରି ସେ ତାଙ୍କୁ କୋଳେଇ ନେଉଥିଲେ, ବୁଝିହେଲା। ତ ଏହି କାରଣରୁ ସେ ତାଙ୍କ ସୁଖର କାରଣ ଥିଲେ। ଅନେକ ଦୁଃଖ ଭିତରେ ବି ସେ କୃଷ୍ଣଙ୍କୁ ଦେଖିଲା ପରେ ତାଙ୍କର ସବୁ ଦୁଃଖ ପାଶରି ଯାଏ ଏବଂ ତାଙ୍କୁ ସେ କୋଳେଇ ନେଉଥିଲେ ସୁଖରେ। ପରବର୍ତ୍ତୀ ପ୍ରଶ୍ନ ପ୍ରଶ୍ନ ଶ୍ରୀକୃଷ୍ଣଙ୍କର ବେଣୁସ୍ୱନକୁ କାନ ଡେରିବା ପ୍ରସଙ୍ଗରେ କେଉଁ ଭାବ ପ୍ରକାଶ ପାଇଛି, ବଢ଼ିଆ ପ୍ରଶ୍ନଟିଏ, ଉତ୍ତର ଲେଖିବା ଏବେ ଦେଖନ୍ତୁ। ଶ୍ରୀକୃଷ୍ଣ ନୀତି ପ୍ରତି ଗୋଚାରଣରେ ବନକୁ ଯାଇ ସନ୍ଧ୍ୟା ପୂର୍ବରୁ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ଗୋଧୂଳି ବେଳରେ ତାଙ୍କ ବଂଶୀ ସ୍ୱନକୁ କାନ ଡେରି ରହୁଥିଲେ ମାତା ଯଶୋଦା। ଅର୍ଥାତ୍ ଯେତେବେଳେ ସେ ନେଇକି ଆସୁଥିଲେ ମାନେ ଗୋରୁମାନଙ୍କୁ ଯେତେବେଳେ ଲେଉଟାଣି କରିକି ଆଣନ୍ତି, ଗୋଧୂଳି ସମୟ ମାନେ କ'ଣ, ଯେଉଁ ସମୟରେ ଗାଈ ଗୋରୁ ଫେରନ୍ତି, ଗୋରୁ ଚରିବାରୁ ଫେରିକି ଆସନ୍ତି, ସେହି ସମୟରେ କୃଷ୍ଣ କ'ଣ କରନ୍ତି, ତାଙ୍କ ବଂଶୀ ବଜାଇ ବଜାଇ ଗାଈଙ୍କୁ ଧରି ଧରି ଆସନ୍ତି। ତ ସେହି ବଂଶୀ ସ୍ୱରକୁ ଡେରିକି ରହୁଥିଲେ, କାନ ଡେରିକି ରହୁଥିଲେ କିଏ, ମାତା ଯଶୋଦା। ଦୂରରୁ ସୁମଧୁର ବେଣୁଦାନ ତାଙ୍କ ମନରେ ଆନନ୍ଦ ଭରି ଦେଉଥିଲା। ସେ ଦାଣ୍ଡକୁ ଧାଇ ଯାଉଥିଲେ ପୁଅକୁ ପାଛଟି ଆଣିବା ପାଇଁ। ସେଦିନ ସନ୍ଧ୍ୟା ଅତିକ୍ରାନ୍ତ ହୋଇଥିଲେ ମଧ୍ୟ କୃଷ୍ଣଙ୍କ ଘର ବାହୁଡ଼ାରେ ବିଳମ୍ବ ଦେଖି ମା ଯଶୋଦାଙ୍କ ମନ ଭୟ ଓ ଆଶଙ୍କାରେ ଭରି ଉଠିଥିଲା। ବଂଶୀର ସ୍ୱନକୁ ଅପେକ୍ଷା କରି କରି ନାନା ବିପଦ ଆଶଙ୍କାରେ ବ୍ୟାକୁଳ ହୋଇଥିଲା ତାଙ୍କ ମନ। ତେଣୁ ନିଜକୁ ଧିକ୍କାର କରି ଦୁଃଖରେ ଭାଙ୍ଗି ପଡ଼ିଥିଲେ ସେ। ପୁତ୍ରର ଗୁଣ ସ୍ମରଣ କରି ସେ କରୁଣ ସ୍ୱରରେ ବିଳାପ କରି ଉଠିଥିଲେ। ଏଠାରେ ମାତା ଯଶୋଦାଙ୍କର ଅପୂର୍ବ ବାତ୍ସଲ୍ୟ ମମତାର ଭାବ ପ୍ରକାଶ ପାଇଛି। ତ ଏହିଭଳି ଭାବରେ ଆମେ 2 ସବୁତକ ପ୍ରଶ୍ନ ଉତ୍ତରକୁ ମଧ୍ୟ ଆଲୋଚନା କଲେ। ଏବେ 3 ପ୍ରଶ୍ନକୁ ଯିବା। କ'ଣ ପଚାରିଛି 3 ପ୍ରଥମ ପ୍ରଶ୍ନ, ପଠିତ କବିତାଟିକୁ ମନେ ପକାଇ କବିତାଂଶ ପୂରଣ କରିବା। କରେ ଦିଆହେଇଛି ଅନ୍ଧ ଲଉଡ଼ି ବାବୁରେ, ତାର ପଠିତ କବିତାକୁ ମନେ ପକାଇକି ତାର କବିତାଂଶକୁ ପୂରଣ କରିବା। ତ ଏଠି ଆମେ କ'ଣ ଲେଖିବା, ହୃଦ ରତ୍ନହରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହରା। ନେକ୍ସଟ ଖରେ ଡ୍ୟାସ ରଖି ଯାଉ ଗୋରୁ, ଡ୍ୟାସ ରଖି ଯାଉ ଗୋରୁ ନା ଡରୁ ଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ବୁଝିହେଲା। ନେକ୍ସଟ ଗ ହୃଦତାପ ବିନାଶନେ, ହୃଦତାପ ବିନାଶନେ ତୁ ହରିଚନ୍ଦନ, ତୁ ହରିଚନ୍ଦନ। ନେକ୍ସଟ ଘରେ ଡ୍ୟାସ ସର ନ ରୁଚଇ ତୋତେ, କୁ ସର ନ ରୁଚଇ ଶ୍ରୀକୃଷ୍ଣଙ୍କୁ ନା ଗୋଟିକା ଓ ଅଧାମ ସର ନ ରୁଚଇ ତୋତେ। ମୁହଁରେ ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା, ବନରେ କଣ୍ଟା ଲାଗିକି ତାଙ୍କ କୋମଳ ପାଦକୁ କଷ୍ଟ ହେବ ବୋଲି ଚିନ୍ତା କରନ୍ତି କିଏ, ମାତା ଯଶୋଦା। ନେକ୍ସଟ 4 ଯିବା। 4 ପ୍ରଶ୍ନ କ'ଣ ପଚାରିଛି, ଏଠି କହିଛି ସରଳାର୍ଥ। ତ ଏଠି ଆପଣମାନେ ଏଇଟାକୁ ସ୍କ୍ରିନଶଟ୍ ନେଇଯିବେ, କାହିଁକିନା ଆମେ ଯଦି ସବୁତକ ସରଳାର୍ଥକୁ ପଢ଼ିବାକୁ ଯିବା ତ ଅଭିୟସ୍ଲି ଟାଇମ୍ ଯିବ ହେରି, ଆମେ ସବୁତକ କ'ଣ ସ୍କ୍ରିନଶଟ୍ ନେଇକି ନିଜ ଖାତାରେ ଲେଖିକି ନିଜେ ନିଜେ ଅଭ୍ୟାସ କରିକି ପଢ଼ିବା। ବିଷୟଟାକୁ ମୁଁ କମ୍ପ୍ଲିଟଲି ବୁଝାଇ ସାରିଛି, ତ ଆପଣମାନଙ୍କୁ କିଛି ଅସୁବିଧା ହେବନି। 4 ସ୍କ୍ରିନଶଟ୍ ନେଇଗଲେ ଏବେ ଚାଲନ୍ତୁ ଦ୍ୱିତୀୟ 4 ଖ ପ୍ରଶ୍ନକୁ ସ୍କ୍ରିନଶଟ୍ ନିଅନ୍ତୁ। ଓକେ, ଏବେ 5 ଠାରୁ ଆମେ ପୁଣି ଆନ୍ସର୍କୁ କହିବା। ଅସଜଡ଼ା ପଦକୁ ସଜାଡ଼ିକି ଲେଖ, ତୁ ତୁ ବିନାଶନେ ଏକଇ ବୃଦ୍ଧ କାଳେ ନନ୍ଦ ହୃଦତାପ ହରିଚନ୍ଦନ ମୋହର। ଏମିତି ଲେଖା ହେବନି, ସଜାଡ଼ିକି ଲେଖିବା ତାକୁ, ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ ହୃଦତାପ ବିନାଶନେ ତୁ ହରିଚନ୍ଦନ।
ବୃଦ୍ଧ କାଳେ ତୁ ମୋହର ଏକୈ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ। ଖକୁ ଯିବା, ଶ୍ରୁତି କିଏ ଡଙ୍କୁଣୀ ବନକୁ ମାତିବାର ଶୁଭୁଛି, ଛାଡ଼ିଦେଲି ନିଶାଚର କାହିଁକି ମୁଁ। ତ ଏଠି ଉତ୍ତରକୁ ସଜାଡ଼ିକି ଲେଖିବା ଆମେ, ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଡଙ୍କୁଣୀ ଛାଡ଼ିଦେଲି ବନକୁ କାହିଁକି। ଛଅ ନମ୍ବରକୁ ଯିବା ଏବେ, କ'ଣ ପଚାରିଛି ଛଅ ନମ୍ବର, ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ସମ୍ବୋଧନ କରି ଡାକିଛନ୍ତି ଏବଂ ସେହି ନାମଗୁଡ଼ିକୁ ଲେଖ। ତ କ'ଣ କ'ଣ ସମ୍ବୋଧନ କରିଛନ୍ତି କବିତାଟିରେ, ସବୁତକକୁ ଆମେ ଲେଖିବା। ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ଜନନୀ ଯଶୋଦା ବା ମାତା ଯଶୋଦା ସମ୍ବୋଧନ କରିଥିବା ସମ୍ବୋଧନ କରି ଡାକିଥିବା ନାମଗୁଡ଼ିକ ହେଲା କଳା ମାଣିକ, ନିଧନ ସଂଖାଳୀ, ଦରିଦ୍ର ପସରା, ଅନ୍ଧ ଲଉଡ଼ି, ମୃତ ରତ୍ନହାରା, ଜୀବ ଜୀବନ, ନୟନ ପ୍ରତିମା, ହରିଚନ୍ଦନ। ଏହି ସବୁତକ ଶବ୍ଦକୁ ବ୍ୟବହାର କରାଯାଇଛି କମ୍ପ୍ଲିଟଲି ଚାପ୍ଟରରେ। ସାତ ନମ୍ବର ପ୍ରଶ୍ନ, ରେଖାଙ୍କିତ ଶବ୍ଦଗୁଡ଼ିକର ଅର୍ଥକୁ ବୁଝାଇକି ଲେଖ। ଦେଖ ଏଇ ବାକ୍ୟଟାକୁ ପ୍ରଥମେ ପଢ଼ିବା, ନିଧନ ସଂଖାଳୀ ମୋର ଦରିଦ୍ର ପସରା। ଏଥିରେ କେଉଁ ଶବ୍ଦଟାକୁ ଅଣ୍ଡରଲାଇନ୍ କରାହେଇଛି, ନିଧନ, ନିଧନର ଅର୍ଥ କ'ଣ ହେବ, ନା ନିଧନର ଅର୍ଥ ନେବ ନିର୍ଦ୍ଧନ, ଧନହୀନ, ଦରିଦ୍ର, ଗରିବ, ଏଇଭଳି ଅର୍ଥ ହୋଇପାରିବ। ଖରେ, ବୃଦ୍ଧ କାଳେ ତୁ ମୋହର ଏକୈ ନନ୍ଦନ, ନନ୍ଦନକୁ ଅଣ୍ଡରଲାଇନ୍ କରାହେଇଛି, ନନ୍ଦନ ମାନେ କ'ଣ, ପୁତ୍ର ବା ପୁଅ, ବୁଝିହେଲା, କୁଳନନ୍ଦନ କୁହନ୍ତିନି, କୁଳନନ୍ଦନ ମାନେ କ'ଣ, ବଂଶର ପୁତ୍ର। ଗ ନମ୍ବର, ଗୋଟିକା ଅଧାମ ସର ନ ରୁଚଇ ତୋତେ, ଏଠି ଅଧାମକୁ ଅଣ୍ଡରଲାଇନ୍ କରାହେଇଛି, ତ ଅଧାମର ଅର୍ଥ କ'ଣ ହେବ, ଦୁଗ୍ଧଜାତ ମିଷ୍ଟାନ୍ନ ବିଶେଷ ବା କ୍ଷୀରରୁ ବା ଦୁଗ୍ଧରୁ ଯେଉଁ ମିଷ୍ଟାନ୍ନ ସୃଷ୍ଟି ହୋଇଛି, ରାବିଡ଼ି, ସରପୁଳି, ଏଗୁଡ଼ାକ। ତ ଦୁଗ୍ଧକୁ ଗରମ କରି ଏଥିରୁ ଜଳୀୟ ଅଂଶ କମିଗଲା ପରେ ଅର୍ଦ୍ଧତରଳ ଅବସ୍ଥାରେ ଯାହା ରହେ ତାହାକୁ ଅଧାମ କୁହାଯାଏ, ଏହା ଏକ ସୁସ୍ୱାଦୁ ଖାଦ୍ୟ ଅଟେ। ସେଥିରେ ଆଉ ଟିକେ ଚିନିର ପରିମାଣରେ ମିଶାଇକି ବହଳିଆ କରିକି ରାବିଡ଼ି କରିକି ଖାଇଲେ ସେଇଟା ବହୁତ ସୁସ୍ୱାଦ ଲାଗିଥାଏ, ତ ସେଇ ଖାଦ୍ୟଟିକୁ ଅଧାମ କୁହାଯାଏ, ବା ରାବିଡ଼ିକୁ କ'ଣ କୁହାଯାଏ, ଅଧାମ କୁହାଯାଏ। ନେକ୍ସଟ ପ୍ରଶ୍ନକୁ ଯିବା, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା, ମୃଦୁକୁ ଅଣ୍ଡରଲାଇନ୍ କରାଯାଇଛି, ମୃଦୁ ଅର୍ଥ ହେଉଛି କ'ଣ, କୋମଳ ପାଦ ବା ନରମ ପାଦ, ମୃଦୁ ମାନେ କ'ଣ, କୋମଳ ବା ନରମ। ଉଅ ପ୍ରଶ୍ନକୁ ଯିବା, ବାର ବାର ବାରୁଥାଇ ଯିବା ପାଇଁ ବନେ, ବାର ବାର ବାରୁଥାଇ ଯିବା ପାଇଁ ବନେ, ବାରୁଥାଇକି ଅଣ୍ଡରଲାଇନ୍ କରାଯାଇଛି, ତ ବାରୁଥାଇ ମାନେ କ'ଣ, ବାରଣ କରୁଥାଇ ବା ମନା କରୁଥାଇ, ମନା କରିବା ବା ବାରଣ କରିବା। ଆଠ ନମ୍ବର ପ୍ରଶ୍ନ, ତଳେ ଦିଆଯାଇଥିବା ସମୁଚ୍ଚାରିତ ଶବ୍ଦଗୁଡ଼ିକ ମଧ୍ୟରେ ଥିବା ଅର୍ଥଗତ ପାର୍ଥକ୍ୟ ଲେଖ। ଏଗୁଡ଼ାକ ସମୁଚ୍ଚାରିତ ଶବ୍ଦ ମାନେ ଉଚ୍ଚାରଣ ଗୁଡ଼ାକ ସମାନ ରହିବ କିନ୍ତୁ ତା'ର ଅର୍ଥ ଗୁଡ଼ାକ ଅଲଗା ରହିବ, ଚାଲନ୍ତୁ ଜାଣିବା ତା'ର ଅର୍ଥ ଗୁଡ଼ାକ କ'ଣ କ'ଣ ଅଛି। ପ୍ରଥମେ ଦେଇଛି ବେଶୀରେ ହର୍ଷଇ, ବେଶୀରେ ଦୀର୍ଘଇ, ବେଶୀର ଅର୍ଥଇ ଅର୍ଥ କ'ଣ ହେବ, ଅର୍ଥ କ'ଣ ହେବ, ଅଧିକ, କିନ୍ତୁ ଯାକୁ ଯଦି ଆମେ ଦୀର୍ଘଇ ଦେଇଦେବା ତା ଅର୍ଥ ହେଇଯିବ ବେଶଧାରୀ, କୌଣସି ବେଶକୁ ଆମେ ଧାରଣ କରିବା ଯଦି ସେ ଅର୍ଥକୁ ବୁଝାଇବ। ନିଧନ, ନିଧନ ଗୋଟେ ଦୁଇଟା ଯାକରେ ହର୍ଷଇ ଅଛି ବଟ୍ ତା'ର ଅର୍ଥ ସମ୍ପୂର୍ଣ୍ଣ ଭାବରେ ଅଲଗା ରହିବ। ଗୋଟେ ନିର୍ଧନର ଅର୍ଥ ହେଉଛି ମୃତ୍ୟୁ ବା ବିନାଶ, ଗୋଟେ ନିଧନର ଅର୍ଥ କ'ଣ, ମୃତ୍ୟୁ ବା ବିନାଶ, କିନ୍ତୁ ଆଉ ଗୋଟେ ନିଧନର ଅର୍ଥ ହେଉଛି ଧନହୀନ ଆଉ ଦରିଦ୍ର, ବୁଝିହେଲା। ନେକ୍ସଟ ଦେଇଛି ଶ୍ରୁତି ଆଉ ଶ୍ରୁତି, ଏଠି ମଧ୍ୟ ଉଚ୍ଚାରଣ ସମାନ ଅଛି, ଶବ୍ଦ ଲେଖା ବି ସମାନ ହେଇଛି କିନ୍ତୁ ତା'ର ଅର୍ଥ ଅଲଗା ଆସିବ। ପ୍ରଥମ ଶ୍ରୁତି ଅର୍ଥ ହେଉଛି କାନ, ଶ୍ରବଣ, ଶୁଣିବା, କିନ୍ତୁ ଦ୍ୱିତୀୟ ଶ୍ରୁତି ଅର୍ଥ ହେଉଛି ବେଦ ବା କିମ୍ବଦନ୍ତୀ, ବେଦ ବା କିମ୍ବଦନ୍ତୀ। ନେକ୍ସଟ ଦେଇଛି ନିଶା, ନିଶା, ନିଶା ମାନେ କ'ଣ, ଗୋଟେ ଅର୍ଥ ହେଉଛି ରାତି ଆଉ ଗୋଟେ ଅର୍ଥ ହେଉଛି କ'ଣ, ନିଶା ଯେଉଁ ନିଶାଶକ୍ତ ଦ୍ରବ୍ୟ ଖାଆନ୍ତି, ନିଶାର ଅର୍ଥ ହେଉଛି ରାତ୍ରି, ହେଲା। ତାପରେ ଆଉ ଗୋଟେ ଅର୍ଥ ହେଉଛି କ'ଣ, ନିଶା ଦ୍ରବ୍ୟ ଅଭ୍ୟସ୍ତ। ନେକ୍ସଟ ଅଛି ବର ଆଉ ବର, ପ୍ରଥମ ବରର ଅର୍ଥ କ'ଣ, ବର ଗଛ ଜାଣିଥିବ, ସେହି ବୃକ୍ଷ ବିଶେଷରେ ବର କୁହାଯାଉଛି। ଆଉ ଗୋଟେ ଅର୍ଥ ହେଉଛି ସ୍ୱାମୀ, ବର କନ୍ୟା କହନ୍ତିନି ସେଇ ବର, ହେଲା। ଆଉ ଗୋଟେ ହେଉଛି ପତି, ଅଭିୟସ୍ଲି ସ୍ୱାମୀ କହୁଛେ ତ ପତି ବି କହିପାରିବା। ଆଉ ଗୋଟେ ବର ହେଉଛି ଆଶୀର୍ବାଦ ଦେଲି, ତୁମକୁ ମୁଁ ବର ଦେଲି କି ତୁମେ ଏଇଆ ମାଗିପାରିବ କି ଏଇଆ ବନିପାରିବ, ତ ସେହି ବର ଅର୍ଥ ହେଉଛି ଆଶୀର୍ବାଦ, ବୁଝି ହେଉଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ନଅ ନମ୍ବର, କ'ଣ କହୁଛି, ତଳଲିଖିତ ବା ନିମ୍ନଲିଖିତ ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ, ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। କାନନ, ଦରିଦ୍ର, ନୟନ, ଜନନୀ, ଲଉଡ଼ି। କାନନର କ'ଣ ଲେଖିବା ଆମେ, ବଣ ଆଉ ଜଙ୍ଗଲ, ହଁ କି ନାହିଁ, ବଣ ଜଙ୍ଗଲ। ଦେନ୍ ନୟନର ଲେଖିବା ଆମେ ଚକ୍ଷୁ ଆଖି, ନୟନର କ'ଣ ଲେଖିବା, ସରି ନୟନର ଲେଖିବା ନାହିଁ, ଆଗ ଲେଖିବା ଦରିଦ୍ରର, ଦରିଦ୍ରର କ'ଣ ଲେଖିବା ଏଠି, ଦିନ ଆଉ ଗରିବ। ସେମିତି ନୟନର ଆମେ କ'ଣ ଲେଖିବା,
ଚକ୍ଷୁ ଆଉ ଆଖି, ଜନନୀ ଅର୍ଥ ମା, ଆମେ ଜାଣିଛେ ମାତା ଲେଖିପାରିବା, ମା ଲେଖିପାରିବା, ଓକେ। ନେକ୍ସଟ ଲଉଡ଼ି, ଅନ୍ଧର ଲଉଡ଼ି କୁହାଯାଉଛି, ଅର୍ଥାତ୍ ଅନ୍ଧର ବାଡ଼ି ବା ଚଷ୍ଟି। ଲଉଡ଼ି ମାନେ କ'ଣ ହେଲା, ବାଡ଼ି ବା ଚଷ୍ଟି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ନା, ଏଇଠି ଶେଷ ହେଲା, ଦେଖିନେବା। ଓକେ, ଏଇଠି ଆପଣମାନଙ୍କର କୋଶ୍ଚିନ୍ ଆନ୍ସର୍ ଶେଷ ହୋଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କମ୍ପ୍ଲିଟ୍ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ହେଲା, ନିଜ ଖାତାରେ ଉତ୍ତରିକି ଲେଖିବାକୁ ଚେଷ୍ଟା କରିବେ ଏବଂ ବାରମ୍ବାର ପଢ଼ିବେ। ଓକେ, ବିଶେଷ କରିକି ଯେଉଁ ଲଙ୍ଗ କୋଶ୍ଚିନ୍ ରହିଲା ବା ସରଳାର୍ଥ ରହିଲା, ଏଗୁଡ଼ାକୁ ଭଲସେ କଭର୍ କରିବେ, ତାକି ପରୀକ୍ଷାରେ ଆପଣମାନେ କମ୍ପ୍ଲିଟ୍ରୁ କମ୍ପ୍ଲିଟ୍ ସାହିତ୍ୟ ମାର୍କ ଆଣିପାରିବେ। ବାକି ପରୀକ୍ଷାରେ ପ୍ରିପାରେସନ୍ କେମିତି କରିବେ ସେପରି ଆମେ ଭିଡ଼ିଓ ବି ନେଇକି ଆସିବା, ପରୀକ୍ଷା ପ୍ରିପାରେସନ୍ ପାଇଁ ମଧ୍ୟ ଭିଡ଼ିଓ ନେଇକି ଆସିବା। ଆଉ ଯଦି ସପ୍ତମ ଶ୍ରେଣୀର ଅନ୍ୟ କୌଣସି ସବଜେକ୍ଟ ଆପଣମାନେ ପଢ଼ିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନ୍ରେ ମଧ୍ୟ ଜଣାଇ ପାରିବେ, ସେସବୁ ମଧ୍ୟ ନେଇକି ଆସିବା। ଚାଲନ୍ତୁ, ଏଠି ୱାଇଣ୍ଡ ଅପ୍ କରୁଛୁ ଭିଡ଼ିଓକୁ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ନିଜ ସାଙ୍ଗସାଥୀମାନଙ୍କ ସହିତ ଭିଡ଼ିଓକୁ ସେୟାର୍ କରିବେ, ସହିତ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ କ'ଣ ସବଜେକ୍ଟ ଆଉ ନେଇକି ଆସିବି ପଢ଼ିବା ପାଇଁ। ଥ୍ୟାଙ୍କ ୟୁ ସୋ ମଚ୍।